आहे ଦୟାମ ବିଶ୍ୱବିହାରୀ ଓଡ଼ିଆ ବିଶ୍ୱବିଦ୍ୟାଳୟମାନଙ୍କରେ ଗାନ କରାଯାଉଥିବା ଅବିସ୍ମରଣୀୟ ପ୍ରାର୍ଥନା। ଏହାର ରଚୟିତା ହେଉଛନ୍ତି ପ୍ରସିଦ୍ଧ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ। ସେ ଅର୍ଦ୍ଧଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି ଶିଶୁ କବିତା, ଗଳ୍ପ, ବିଜ୍ଞାନଭିତ୍ତିକ କାହାଣୀ, ଜୀବନୀ, ପ୍ରବନ୍ଧ, ପାଠ୍ୟପୁସ୍ତକ ରଚନା ସାଙ୍ଗକୁ ସମ୍ପାଦନା, ସଂକଳନ, ଶିକ୍ଷକତା ମାଧ୍ୟମରେ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। 1906 ମସିହା ଫେବୃଆରୀ 15 ତାରିଖରେ ସେ କଟକ ଜିଲ୍ଲା ଅନ୍ତର୍ଗତ ବାରୋଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମଧୁସୂଦନ ନନ୍ଦ ଓ ମାତାଙ୍କ ନାମ ଲକ୍ଷ୍ମୀ ଦେବୀ। ପିଲାଟି ଦିନରୁ ରାମକୃଷ୍ଣ ଅତ୍ୟନ୍ତ ମେଧାବୀ ଥିଲେ। ମାଇନର ବୃତ୍ତି ପାଇ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥିଲେ। ହାତଲେଖା ସ୍କୁଲ ପତ୍ରିକା ଚନ୍ଦ୍ରିକାରେ ତାଙ୍କ ଲେଖାମାନ ନିୟମିତ ପ୍ରକାଶ ପାଉଥିଲା। ଗୋପନ ଦାସଙ୍କ ଆହ୍ୱାନରେ ସେ ସ୍କୁଲ ଛାଡ଼ି ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପୁଣି 1923 ମସିହା ସତ୍ୟବାଦୀ ବନବିଦ୍ୟାଳୟରେ ଭର୍ତ୍ତି ହୋଇ ପାଠପଢ଼ା ଜାରି ରଖିଥିଲେ। ଜଗତସିଂହପୁରର ଅଳକାଶ୍ରମରେ ରହି ସେ ବାନର ସେନାର ଭୂମିକା ନିର୍ବାହ କରିଥିଲେ। ସେ ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ହାସଲ କରି ଶିକ୍ଷକତାକୁ ଜୀବନବ୍ରତ ଭାବେ ଗ୍ରହଣ କରିଥିଲେ। 1946 ମସିହାରେ ଚାକିରି ଛାଡ଼ି ପ୍ରତିଷ୍ଠା କରିଥିଲେ ପାରିଜାତ ପ୍ରେସ୍ ଏବଂ ସାହିତ୍ୟ ସେବାରେ ମନୋନିବେଶ କରିଥିଲେ।